ସ୍ଥାନ ହେଉଛି ଉତ୍ତରାଖଣ୍ଡ। ଏକ ପୁରୁଣା ବିରାନ ଗାଁ। ଶୀତକାଳୀନ ରାତି, ସମସ୍ତେ ଘରେ ବନ୍ଦ, ବାହାରେ ବରଫ ପଡ଼ୁଥାଏ। ରୀନା ଏକ ଫଟୋଗ୍ରାଫି ପ୍ରୋଜେକ୍ଟ ପାଇଁ ଉତ୍ତରାଖଣ୍ଡର ଏକ ଅପରିଚିତ ଗାଁକୁ ଯାଇଥିଲା। ଗାଁର ନାମ ଥିଲା ଭୂତଗଡ଼, ଯେଉଁଠି ସ୍ଥାନୀୟ ଲୋକମାନେ ରାତିରେ ଯିବାକୁ ଡରନ୍ତି। ସେଠାରେ ଏକ ପୁରୁଣା ଭଙ୍ଗା ହାବେଲି ଥିଲା। ସେଠି ରୀନା ରାତି ରହିଲା। ପ୍ରଥମ ଦିନ କିଛି ଅସାଧାରଣ ଘଟିଲା ନାହିଁ। ଦ୍ୱିତୀୟ ରାତିରେ ତାଙ୍କର କ୍ୟାମେରା ଦେଖୁଥିବା ବେଳେ ଏକ ଫଟୋରେ ଦେଖିଲା ହାବେଲି ପଛେ ଜଣେ ମହିଳା ଦଣ୍ଡାୟମାନ, ମୁହଁ ଢାଙ୍କା, ଆଖି ମାତ୍ର କଳା। ଆଉ ରୀନା ତାକୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦେଖିନଥିଲା। ତୃତୀୟ ରାତି, ହାବେଲି ମଧ୍ୟରେ ପାଉଁଜି ଚାଲିବା ଶବ୍ଦ, ଥଣ୍ଡା ପବନ ଚାଲିଲା ଏବଂ ଅଜଣା କଣ୍ଠରେ ଜଣେ କହୁଛି, "ମୋତେ ମୋ ଆଲୋକ ଦିଅ।" ରୀନା ଡରିଗଲା। ସେ କବାଟ ବନ୍ଦ କଲା, ସମସ୍ତ ଲାଇଟ୍ ଜଳାଇଲା, କିନ୍ତୁ ଲାଇଟ୍ ଝିପିଝିପି କରି ବନ୍ଦ ହେବା ଆରମ୍ଭ କଲା। ତାପରେ ଅନ୍ଧାର ଘର ମଧ୍ୟରେ ଗାଢ଼ ଅନ୍ଧାର ଭିତରୁ ଆସିଲା ସେହି ଛାୟା। ପରଦିନ ସକାଳେ ଗାଁ ଲୋକ ଆସିଲେ। ହାବେଲି ଖାଲି ଥିଲା। କେବଳ ରୀନାର କ୍ୟାମେରା ମିଳିଲା, ଯେଉଁଥିରେ ଶେଷ ଫଟୋ ଥିଲା। ତାଙ୍କ ପଛରେ ସେହି ମହିଳା ଛାୟା ଏବେ ତାଙ୍କ କାନ୍ଧ ଉପରେ ହାତ ରଖିଛି। ଘଟଣା ଘଟିବା 2 ସପ୍ତାହ ପରେ ନିରଞ୍ଜନ ବୃଦ୍ଧ। ଯେବେ ଆଉ ଛାୟା ଦେଖାଯାଏ, ତାହା ସମୟ ଅନ୍ଧାର ଦ୍ୱାର ଖୋଲିଯାଏ। ଡେହରାଡୁନରେ ଏକ ଛୋଟ ବ୍ଲକ ଅଫିସ ଥାଏ। ଅର୍ଜନ ଫ୍ଲାଟ୍ ଆସିଥିଲା ଏକ ଛୋଟ ଇମେଲ୍, "ଯେଉଁମାନେ ଆଲୋକ ଖୋଜନ୍ତି, ସେମାନେ ଅନ୍ଧାରରେ ହାରିଯିବେ।" ଡାଏରୀରେ ଶେଷ ଲେଖା, "ମୁଁ ଆଲୋକ ନେବି, କିନ୍ତୁ ମୋତେ ତାହା ଦେଲା କିଏ?" ଭୂତଗଡ଼କୁ ପୁନର୍ବାର ଫେରିଲେ ଅର୍ଜନ ଓ ସିମରନ। ହାବେଲି ଭିତରେ ସିମରନ ହରାଇଗଲେ। ତାଙ୍କର ଘରେ ମିଳିଲା ଏକ ପତ୍ର, "ଛାୟା ମୁଁ ହେଲି, ଆଲୋକ ମୁଁ ଦେଲି, ତୁମ ପାଳି ଏବେ।" ଅନ୍ଧାର ଭିତରୁ ଉଚ୍ଚ କଣ୍ଠରେ, "ମୁଁ ଆସିଛି ଆଲୋକ ନେବାକୁ, ତୁମ ଆଖି ଆଉ ବନ୍ଦ ହେବନି କି?"